ଆଜି ମୋ ପାଇଁ ବହୁତ ଖୁସିର ଦିନ ଆଉ ସ୍ପେଶାଲ ଦିନ ବି। ଆମେ କୁଆଡ଼େ ବୁଲିବାକୁ ଗଲୁ ଆଉ କ'ଣ ଖୁସିର ଦିନ, ଚାଲନ୍ତୁ ଦେଖିବା। ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ। ସେ ଜାଗାରେ ପ୍ରଥମେ ପହଞ୍ଚି ଯାଇଥିଲୁ। ମୁଁ ପହଞ୍ଚି ଗଲା ପରେ ହିଁ ମୋର ମନେ ପଡ଼ିଲା ଯେ ମୁଁ ଭିଡ଼ିଓ କରିନି ବୋଲି। ତ ସେଠୁ ଭିଡ଼ିଓ ଆରମ୍ଭ କରିଥିଲି। ବେବି ଏଇଠି ଏମିତି ପୋଜ୍ ଦେଉଛି ଭିଡ଼ିଓ କରିବା ପାଇଁ। ଆମେ ଚାଲିଲୁ ବୁଲିବାକୁ। ଏଇଠୁ ମୁଁ ଗୋଟେ ବିରଳ ପ୍ରାଣୀ ଦେଖିଲି, ଯେଉଁଟାକି ଆପଣ ଜାଣିଛନ୍ତି ଯଦି ମୋତେ ନିହାତି କମେଣ୍ଟ କରିବେ। କେତେ ବଢ଼ିଆ ଲାଗୁଛି ନା ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ? ଆପଣ ତ ଟିକେ ଟିକେ ତ ନିହାତି ଜାଣିବେଣି ଯେ ଜାଗାଟା କେଉଁଠି। ବହୁତ ସୁନ୍ଦର ଜାଗା ଥିଲା। ମୁଁ ଏଇଟା ଆସିବାର ବୋଧେ 2 ନମ୍ବର। ମୁଁ ବହୁତ ଥର ଆସିନି, ମୁଁ ସେକେଣ୍ଡ ନମ୍ବରରେ ଏଇଟା ଆସିଲି। ତ ଠାକୁରଙ୍କୁ ଟିକେ ଦର୍ଶନ କଲୁ। ସେ ଜାଗାରେ ଏଇଟା ପାଣି ଥିଲା, ତ ଆମେ ଦେଖୁଥିଲୁ ପାଣି ଥଣ୍ଡା ଅଛି କି ନାହିଁ ବୋଲି, ଯେହେତୁ ଏଇଟା ଟିକେ ଝରଣା ଜାଗାଟା। ତ ଏତେ ତ ଆଉ ଆଗ ପରି ଝରଣା ନାହିଁ, ପାଣି ଆସୁନି, କିନ୍ତୁ ଯେଉଁ ବି ଜାଗା ଥିଲା ବହୁତ ବଢ଼ିଆ ଥିଲା। ଏଠି ସିଢ଼ି ଚଢ଼ିକି ଯାଇକି ଉପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। ଏଠି ମୋ ବେବି କହୁଛି, "ଚାଲ ନା ମାଉସୀ, କ'ଣ ଗୋଟେ ଖାଇବା।" ଏ ଖୁସିର ଦିନ ହେଉଛି ମୋ ବଡ଼ ବାପାଙ୍କର ଆଜି ଜନ୍ମଦିନ। ତ ଆମେ ଏଇଠି ବୁଲିବାକୁ ଆସିଥିଲୁ। ତ ଏଇଠି ପହଞ୍ଚି ଦେଖା ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁଣି। ତ ଏଇଠି ଟିକେ ବୁଲିକି ଫଟୋ ଫଟୋ ଉଠାଉଥିଲୁ। ତ ଏଠି ଗୋଟେ ଦୋଳି ଥିଲା ଦେଖିଲୁ। ତ ମୋ ବେବି ଫାଷ୍ଟ ଝୁଲିଲା, ତାପରେ ମୁଁ ଝୁଲୁଥିଲି, ତାପରେ ବଡ଼ବାପା ମୁଁ ମିଶିକି ସମସ୍ତଙ୍କୁ ଝୁଲୁଥିଲି। ଏଇଠି ଛୁଆମାନଙ୍କର ଖେଳନା ବହୁତ ସାରା ପଡ଼ିଛି। ଏଇଠି ଦେଖନ୍ତୁ, ମୋ ବେବି ଏଇଠି ଝୁଲୁଛି ଆଉ ଏଇଠି ତାପରେ ଦି ମାଉସୀ ପୁତୁରାଟା ବସିକି ବଡ଼ବାପା ଆମ ଦୁଇ ଜଣଙ୍କୁ ଝୁଲଉଛନ୍ତି। ତ ଯାଇଥିବୁ କୁଆଡ଼େ ବୁଲିବାକୁ, ନ ଖାଇବାକୁ ଭଲ ଲାଗିବ କି? ତ ଆମେ ଗୁପଚୁପ୍ ଖାଇଥିଲୁ। ତ ଏମିତି ସବୁ କ'ଣ କ'ଣ ଖାପିଅ କରି ପୁଣି ଘରକୁ ଫେରି ଆସିଲୁ। ତ ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ତ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ କରୁନାହାନ୍ତି। ହଁ, ନିହାତି କରିବେ। ଭିଡ଼ିଓ ଭଲ ଲାଗିଲେ ନିହାତି କରିବେ। ଏଇଟା ଘରକୁ ପଳେଇ ଆସିଥିଲି, ତ ସେଇଟା ଭିଡ଼ିଓ ଲକି କରୁଥିଲି। ବହୁତ ଜଲ୍ଦି ଏହାର ଲଙ୍ଗ୍ ଭିଡ଼ିଓ ଆସିବ, ଆପଣମାନେ ସମସ୍ତେ ଦେଖିବେ।